ହେଇଛି ଜାଣିକି ନା ଲୋକମାନେ କ୍ୟାନ୍ସରରେ ମରିନଥାନ୍ତି, ମାନେ ଡରରେ ମରିଯାଇଥାନ୍ତି ଯେ ଆମକୁ କ୍ୟାନ୍ସର ହେଇଯାଇଛି। ବିଛଣାରୁ ଉଠନ୍ତିନି, ଖାଆନ୍ତିନି, କିଛି କାମ କରନ୍ତିନି ସେମାନେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ସକାଳଠୁ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି, ଦେହ ଏତେ ଖରାପ, ମାନେ ମୁଁ ଏବେ ହାତରେ ଫୋନ୍ ବି ଧରିପାରୁନି, ଏତେ ପେନ୍ ହେଉଛି। ଆଉ ତ ସାଙ୍ଗମାନେ, ଏତେ ପେନ୍ ହେଉଛି ବଡି ପୁରା। ତାପରେ କାଲି ଟ୍ରେନ୍ରେ ପୁଣି ଆସିଲେ ତ ଏତେ କଷ୍ଟ ଭାବରେ, ମାନେ କାଲି ଆସିକି ଚାରିଟା, ଠିକ ଚାରିଟାରେ ଆମେ ଘରେ ପହଞ୍ଚିଲେ, ଆସିକି ପୁଣି ମୁଁ ଭାତ ତରକାରୀ ସବୁ ରାନ୍ଧିଲି, ରାନ୍ଧିଲାରୁ ଖାଇଲେ, ଆଉ ତାପରେ ରାତିର ଆଉ କିଛି ଖିଆ ହେଇନି। ମୁଁ ଯେ ଶୋଇଛି, ମାନେ ଶୋଇଛି ଖାଲି ରାତିର, ମାନେ ରାତି 12:30 ଖଣ୍ଡେ ବେଳେ ଡାକିକି ମୋତେ ହଜବେଣ୍ଡ ପୁଣି ମେଡ଼ିସିନ ଦେଲେ, କାହିଁକିନା ମେଡ଼ିସିନ ଖାଇବା ଦରକାର ବୁଷ୍ଟର ପରେ, ଯେଉଁଗୁଡ଼ା ଲେଖିଥିଲେ ଡକ୍ଟର। ଆଉ ଖାଇସାରିଲା ପରେ ସେମିତି ପୁଣି ଯେ ଶୋଇଛି, ଆଜି ମାନେ ଉଠିଲି, ଝିଅ ଉଠିକି କ୍ଲାସ୍ ଗଲା, ଆଉ ସେ ଖାଲି ଗଲାବେଳେ ମୁଁ ଯାହା ତାକୁ ଦେଖିଛି, ସିଏ ମାନେ ଇଏ ଚିଲା ପାଇଁ ସବୁ ଗୋଳେଇ ଗୋଳାକି ରଖିଦେଇଯାଇଥିଲା। ଆଉ ତାପରେ ପୁଣି ହଜବେଣ୍ଡକୁ ଦେଲି ମୁଁ ଉଠିଲା ପରେ, ତାପରେ ବାପା ମାନେ ଶ୍ୱଶୁର ସିଏ ଆସିଥିଲେ। ମୁଁ ଏତେ ନିଦରେ ମୁଁ ଶୋଇଛି ଯେ ମୁଁ ଜାଣିନି ବି, ସେ ଆସିକି ମୋ ପାଖରେ ଅଧଘଣ୍ଟେ ବସିକି ମାନେ ଯାଇଛନ୍ତି, ମୁଁ ବିଲକୁଲ କିଛି ବି ଜାଣିନି। ତାପରେ ପୁଣି ମାନେ ଝିଅ ଆଜି ଶୀଘ୍ର ପଳେଇ ଆସିଲା, ଦେହଟା ଭଲ ନାହିଁ ବୋଲି ଶୀଘ୍ର 12:30 କ୍ଲାସ୍ ସାରିକି ପଳେଇ ଆସିଛି। ଆସିଲା ପରେ ପୁଣି ତାକୁ ଯାହା କହିଲି ଟିକେ କରିଦେଲା, କଟାକଟି କରିଦେଲା। ପୁଣି ମୁଁ ମାନେ 1:30 ବେଳେ ଉଠିକି ରାନ୍ଧିଲି, 1:30 ବେଳେ ରାନ୍ଧିଲି ପୁଣି ଏବେ ହେଇ ଦୋକାନ ପିଲା ଆସିକି ବାପାଙ୍କ ପାଇଁ ଖାଇବା ନେଇକି ଗଲା। ଆଉ ସିଏ ଦୋକାନକୁ ଗଲେ ଖାଇବା ନିଜେ ଖାଆନ୍ତି ନା, ସେଥିପାଇଁ ତାଙ୍କୁ ଗୋଳେଇକି ଦେବା ପାଇଁ ପଡ଼େ, ତାଙ୍କୁ ଦେଇଦେଲି, ସିଏ ନେଇକି ଗଲା। ଆଉ ଝିଅ ମୁଁ ଏବେ ଖାଇଦେବା, ହଜବେଣ୍ଡ ନା ଯାଇଛନ୍ତି ଗୋଟେ ବେଳେ ଖାଇକି ଯାଇଛନ୍ତି ଝିଅ, ମାନେ ହଜବେଣ୍ଡ ଦୋକାନକୁ ଗୋଟେ ବେଳେ, ଭୋକ ଲାଗିନଥିବ ଆଜି ଲେଟ୍ କରିବେ। ତ ମୋତେ ଥଣ୍ଡା ହେଲା, ମାନେ ଖାଇବା ସବୁ ଥଣ୍ଡା ହେଇଗଲା ପରେ ନା, ଆଉ କେମୋ ନେଲା ପରେ ପାଟି ସବୁ ଯେ ମାନେ ଛିଡ଼ିଯାଏ, ସବୁ ଘା ହେଇଯାଏ, ଆଉ ଖାଇ ହେଉନି, ମାନେ ଥଣ୍ଡା ଜିନିଷ କିଛି ବି ଖାଇ ହେବନି, ମାନେ ଯାହା ଖାଇବୁ ବାନ୍ତି ହେଇଯିବ। ସେଇ ଗରମ ଗରମ ଯାହା 2-3 ଗୁଣ୍ଡା ମାନେ ଭଲ ଲାଗେ, ଖାଇଯିବି। ତ ଝିଅ ମୁଁ ଏବେ ଖାଇନେବା, ତ ଲଞ୍ଚ ତ ରେଡ଼ି ହେଇଯାଇଛି, ଖାଇନେବା। ବେଶୀ କିଛି ଆଜି ଆଉ କରିନି, ମୁଁ ତ ଚାଲିପାରୁନି, ଆଉ କରିବି କ'ଣ, ପୁରା ମାନେ ଯେତିକି ସମୟ ଶୋଉଛି ଟିକିଏ ଭଲ ଲାଗୁଛି, ଉଠିଲା ବେଳକୁ ପୁରା ଏତେ ପେନ୍ ହେଉଛି, ମାନେ ଯେମିତି ପିଠିଟା ପୁରା ଭାଙ୍ଗି ପଡ଼ିବ। ମାନେ ଆଗ କେମ ସବୁ ଏତେ ହେଉନଥିଲା, ଏଇ କେମ ଗୁଡ଼ାକ ମାନେ ଏବେ ଯେ ନୂଆ ଦିଆହେଇଛି ନା, 2 ହେଇଗଲାଣି, 2 କେମ ଦିଆ ସରିଲାଣି, ବହୁତ ପେନ୍ ହେଉଛି ବଡି, ଏତେ ୱିକ୍ ହେଇଯାଉଛି, ଆଉ କ'ଣ କରିବି। ତା ଭିତରେ ବି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନାଉଛି, କାହିଁକିନା ମୋତେ ଭଲ ଲାଗୁଛି ଯେ ଆପଣମାନେ ମୋତେ ଜାଣୁଛନ୍ତି ମୋ ବିଷୟରେ, ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଇପାରୁଛି କମେଣ୍ଟ ମାଧ୍ୟମରେ, ତ ବହୁତ ଭଲ ଲାଗୁଛି। ସେଇଥିପାଇଁ କଷ୍ଟ ହେଲେ ବି ମୁଁ ଭିଡ଼ିଓ ବନାଉଛି, କାହିଁକିନା ଆପଣମାନେ ଦେଖୁଛନ୍ତି ବୋଲି। ତ ପ୍ଲିଜ୍ ଯେଉଁମାନେ ବି ଦେଖୁଛନ୍ତି ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ଯେ କ୍ୟାନ୍ସର ରୋଗ ହେଇଛି ଜାଣିକି ନା ଲୋକମାନେ କ୍ୟାନ୍ସରରେ ମରିନଥାନ୍ତି, ମାନେ ଡରରେ ମରିଯାଇଥାନ୍ତି ଯେ ଆମକୁ କ୍ୟାନ୍ସର ହେଇଯାଇଛି। ବିଛଣାରୁ ଉଠନ୍ତିନି, ଖାଆନ୍ତିନି, କିଛି କାମ କରନ୍ତିନି, ସେମାନେ ଭାବନ୍ତି ଆମେ କାମ କରିପାରିବାନି, କିନ୍ତୁ ଏଇଟା ଟୋଟାଲି ମିଛ। ହଁ, ସେମିତି ବେଶୀ କାମ କରିବା ଦରକାର ନାହିଁ, କିଛି କରିବା ଉଚିତ ବି ନୁହଁ, କିନ୍ତୁ ଯେତିକି ଦରକାର ନିଜ ପାଇଁ ଖାଇବାଟା ବନେଇବା, ନିଜ ପିଲାଙ୍କ ପାଇଁ ବନେଇବା, କି ଘରେ କିଛି ମାନେ ଛୋଟ ମୋଟ କାମ କରିବା ଦରକାର ସେଇଟା, କାହିଁକିନା ଆମ ଯେତେ ଆମେ ମାଇଣ୍ଡକୁ ଏନଗେଜ୍ ରଖିବା ନା, ଆମେ କ୍ୟାନ୍ସର ବିଷୟରେ ଭାବିବାକୁ ସମୟ ପାଇବାନି, ଆଉ ଆମେ ଜଲ୍ଦି ଠିକ୍ ହେବା। ତେଣୁ ମୁଁ ଚାହୁଁଛି, ବହୁତ ଲୋକ ମାନେ କ୍ୟାନ୍ସର କେମୋଥେରାପି ବହୁତ କଷ୍ଟ, ଭାବିକିନା କେମୋ ନେଉନାହାନ୍ତି, ତେଣୁ ଯଦି ମୋ ଭିଡ଼ିଓ ଦେଖିଲା ପରେ ହୁଏତ ସେମାନଙ୍କ ମନ ପରିବର୍ତ୍ତନ ହେବ, ସେମାନେ ବି ଜାଣିବେ ଯେ ହଁ, ଇଏ ଯଦି କରିପାରୁଛୁ ଆମେ ବି କରିପାରିବା, ଆମେ ବି ଭଲ ହେଇପାରିବା, ସବୁ ଭଗବାନଙ୍କ ହାତରେ, ଆମେ ଯେତିକି ଦିନ ପାଇଁ ଆସିଛେ ସେତିକି ଦିନ ଆମେ ରହିବା, କିନ୍ତୁ ହସ ଖୁସିରେ ରହିବା, ଟେନସନ୍ ହେଇକି ଅନ୍ୟମାନଙ୍କୁ ଟେନସନ୍ ଦେଇକି ଆମେ ବଞ୍ଚିବାନି। ତ ସେଇଥିପାଇଁ ମୁଁ କହୁଛି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ମୋ ଭିଡ଼ିଓକୁ ସେୟାର କରନ୍ତୁ, ଯେମିତିକା ଅନ୍ୟମାନେ ବି ଦେଖିପାରିବେ, ଅନ୍ୟମାନେ ବି
କିଛିଟା ସଚେତନ ହୋଇପାରିବେ କ୍ୟାନ୍ସର ଉପରେ। ତେଣୁ ଆଜି ଆଉ ବେଶୀ ଥକି ଯାଉଛି, କଥା କହିଲା ବେଳକୁ କଥା କହିହେବନି। ତ ମୁଁ ରଖୁଛି ଫ୍ରେଣ୍ଡସ୍, ଯେଉଁମାନେ ବି ନୂଆ ଥିବେ ମୋ ଚ୍ୟାନେଲରେ ତ ପ୍ଲିଜ୍ ମୋ ଚ୍ୟାନେଲ ଜଲି କୁକ୍ମେଟ୍କୁ ସବସ୍କ୍ରାଇବ୍ କରନ୍ତୁ, ଏ ଭଉଣୀକୁ ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଆଉ ଏଠି ମାଆ ଆସିଛି ସନ୍ଧ୍ୟାବେଳେ ଭାଇ ସାଙ୍ଗରେ, ଆଉ ଯେହେତୁ ତା କୂଳରେ ମୁଣ୍ଡ ଦେଇକି ମୁଁ ଶୋଇଛି, ମୋତେ ବହୁତ ବଢ଼ିଆ ଲାଗୁଛି। ସେ ଘଷି ଦେଉଛି ଗୋଟେ, ତାପରେ ରୁଟି ଆଉ ଡାଲମା କରିକି ନେଇକି ଆସିଛି ଆମ ପାଇଁ। ପାରିବିନି ବୋଲି ରୁଟି ଡାଲମା କରିକି ନେଇକି ଆସିଛି। ପୁଣି ଭାଇ ସାଙ୍ଗରେ ପଳେଇଯିବ, ଭାଇ ତା'ର ମିଟିଂ ଅଛି, ସାରିକି ଆସିଲେ ଭାଇ ସାଙ୍ଗରେ ପଳେଇଯିବ।